Sonju, Sonju, Sonju,
ଦର୍ଶନ କିପରି ରହି ଗଲା ବାକି ଯେ ପଧାନ ଘଟିଲା ଘରେ ଗଲାବେଳେ ବି ଚାଉଳା ନାହିଁ ସଞ୍ଜୁ ମଞ୍ଜୁ ଘର କିପରି ଗଲା ପ୍ରଧାନ ଘର ସୁଖୀ ବୁଢ଼ୀ ରହିଗଲା ବର୍ତ୍ତମାନ ସେ ଘରେ ଯାଉ ଯାଉ ଶାଶୁ ଆଉ ବୋହୁର କଳି ପଜା ଦେଖୁଛି ଦେଖିବି କଣ ଗାଉଛି ଗାଇଲା କହିଲା ଶାଶୁ କାଳୀ ବୋହୁ କାଳୀ ନନ୍ଦ ଆଖି ଫୁଲା କଣ କହିଲା କଣ କହିଲା ଶାଶୁ କାଳୀ ବୋହୁ କାଳୀ ନନ୍ଦ ଆଖି ଫୁଲା ଶାଶୁ କାଳୀ ବୋହୁ କାଳୀ ନନ୍ଦ ଆଖିରେ ଫୁଲା ପଡ଼ିଛି କଣ କରୁଛ କଣ ଶାଶୁ କାଳୀ ବୋହୁ କାଳୀ ନନ୍ଦ ଆଖି ଫୁଲା ଚାଉଳକୁ ଦେବେ ବୋଲି ଖୋଜୁଛନ୍ତି ପିଲା ଇଏ କହିଲା ପିଲା ଚାଉଳକୁ ପିଲାରେ କଣ ଆଉ କଣ ଇଏ ଝିଅ ତ ଠିକ ଯାଇଛି ଆରେ ଶାଶୁ କାଳୀ ବୋହୁ କାଳୀ ନନ୍ଦ ଆଖି ଫୁଲା ଚାଉଳକୁ ଦେବେ ବୋଲି ନାଟକ ପରିବେଷଣ ସମୟରେ ଏହି ପାଠ୍ୟକ୍ରମ ଆମେ କରିବାନି ଭଲ ଭାବେ ନାଟକକୁ ଦେଖିବା ଗୋଟେ ଜୋରଦାର କରି ତରକାରୀ ନାଟକ ପରିବେଷଣ କରିଛନ୍ତି ଶ୍ରୀ ନାଟକ ସଂସ୍ଥା ଭୁବନେଶ୍ୱର ଖୁଦ କହ ବତାଓ ଏ
Ya, nanti. Kita apa sih?
Sebagian terus, sehingga aku sebagian terus.
तमे पैसा डिपॉजिट करि पारिबो पैसा उठै पारिबो आउ बैंक में जबा पड़िबो एते बाट आउ तमर जो आधार कार्ड का छि जदि सेखरे लिंक करि दबो ताले गोटे दिन रे 10000 पर्यंत टका तमे उठै पारिबो ଆଜ୍ଞା ଆପଣଙ୍କର ଗୋଟେ କୋଟିଏ ଟଙ୍କାର ଲଟେରୀ ପଡିଛି
apun kaki bank bos mau kerja kerja, apun kaki kalau bos ini kan orang kita waktu kita lagi jadi tahu kita ada kacau promo beri beri, jadi itu orang kaki beri orang kerja sendiri kan orang kita Pohili gari de chali ji biya.